समझ में आया क्या लाला? मास्क कहीं सैनिटाइजर कहीं मास्क सानिटाइजर हेरा कौन मास्क जानू मास्क हूँ करोनार घईता मास्क नहीं तो एंट्री नहीं। सानिटाइजर तो हो गला आउ कौन रहिला मास्क ओ कुचराओ अपडेट कर साप साप नंदनकानन ना साप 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 ओ गोचा खाताटा जहा खाताटा अपडेट टे कर दियंतु केथ हणा कर तुम आज खुचरा हो बोली गोछा जगा ले जाओ कुआर बार सब पड़ा चुप काने दिना बस कौन कहले मैनेजर बाबू मोर दीदीटा शॉपिंग मॉल दीदीटा से भी बुलुची मु पैसा उठेइना नेले लेबर को देबी से मते यार पिया पाई अनेछंती तमे कहू कालिया पैसा मु केने बड़ लोक जानछ की ठंडा मु तुम पैसा दो संग संग गोटे सेकंड नवीन बाबू करो जिंदाबाद नवीन बाबू जिंदाबाद पुआ गाड़ी कौन नहीं थिलो को गाड़ी की अबे एटा मो गाड़ी बा एडे बड़ बिजनेस मैन जाउछ तमे गोटे छेकिना कहू तम गाड़ी अबे एटा मो गाड़ी जानछो पारागन ने सेकी भी तो जानछो एटा मो गाड़ी बे सो मो गाड़ी को खोजु जी ओ कथा कोन सब की भाई मस्ती सोदिलाडी मते मो गाड़ी जीवो सुना कथा कौन कि 4-5टा गाड़ी तो जानी पाइलिनी आ बुलेट टा पूरा पड़ी संगा ऊपर भाई भूल हो गला आ कोन करिया गाटा नहीं जाय जतला गाड़ी रोल तो बुलेट नहीं जा थोय जेडी तो बुलेट साइकिल से आया दिन साइकिल से नाची से आज बोतल उड़ीब पीवा कथा के पीब आज पूरा बोतल उड़ीब आज बसई देवी मार्केट निया लागिब आज मार्केट रे निया लागिब किए बाड़ा गोटे पीला बेलू डिस्टर्ब कला आलो माइकिना
ଆଲୋ ମୁଁ ମନ୍ଦିରରେ ଅଛି। ଆଲୋ ନାହିଁଲୋ ବାଳ ତୁ ଖାଇବୁ କି? ହଉ ତୋ ନାଇଁ ନଡିଆ କଦଳୀ ନେଇକିନା ଯାଉଛି ପ୍ରସାଦ ପାଇଯିବୁ ଆଉ। ଏ ବାଳ ମାଇକି ନା ଯୁଆଡେ ଗଲେ ଖାଲି ଡାହାଣୀ ଭଳିଆ ନାଗିଲା। ଏରିଆ ମୋର ପକେଟ ଗରମ ଏରିଆ ମୋର। କୌଶଳା ଟା କଣ କରିବେ ବେ? ମାରିଦେବି ଶଳାକୁ। अरे दारू पाई सबू माया रे बाया दारू बिना सबू गया चाखणा सांगरे दारू मिसी गले ओ संगाते बोलो पाद पड़े ताता थैया କଣ କହିଦେଲ? পেডেলে মারি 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 পাদর পারাগন গলা ঘরি পেডেলে মারি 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 পাদর পারাগন গলা ঘরি ତତେ ଶୁନେ ଗାଡା କୁଟି ଦେଲୁ ଆଉ ବାଟେ କାଚ ବାଚ ଭାଙ୍ଗିଦେବି ବାଟେ। ଆରେ ମୁଁ ଗୋଟେ ବଡ ଧନୀ ଲୋକଟେ ତୁ ମୋଟେ ଗାଡି କୁଟିବୁ? ତୋର ଏତେ ସାହସ? ବାଟେଇକିନା କାଚ ବାଚ ଭାଙ୍ଗିଦେବି। ମା ମତେ କୁଟିବୁ? ଆଜି ବାଟେଇବି ଶଳା। ଏଟା କଣ ଟାର୍ଜନ ଗାଡି ଫିଲ୍ମ ଭଳିଆ ସୁଟିଂ ହେଇନାହାନ୍ତି? ଭାଇ ଗୋଟେ ସିଗାରେଟ ଟେ ଦେଲ। ବାକି ପଇସା ପାତ ଦେ ମତେ ପଇସା। ଏଇଆ କାଳିଆ ବିଜୟ କରିଛି। କେତେ ପଇସା ନବୁ? ଆରେ ଏମିତି ଭଲ ଭଲ ହେଇକିନା ଅନଉଛୁ କଣ? ସେ କାଳିଆ ନୁହେଁ, କାଳିଆ ଯୋଜନା ପଇସା। ଆରେ କଣ କହୁଛୁ? ହଁ ଆରେ କାଳିଆ ପଇସା ଆସିଲା କୋଉଠି? ହଉ ତୁ ଥା ହଉ ମୁଁ ଯାଉଛି। ଥା ଏଇଠି। ଆଜି ତ ପାଟି ଜମିଲା ଆଉ। ସରପଞ୍ଚ ବାବୁ କୁଆଡେ କି? କାହିଁ କୁଆଡେ ଏମର୍ଜେନ୍ସି କାମ ଟିକେ ପଡିଗଲା ତ ଯାଉଛି ଆଉ। ବ୍ୟସ୍ତରେ ଅଛି, ଗାଡିଟା ଷ୍ଟାର୍ଟ ହଉନି ପରା। ଚଳିବ। କାଳିଆ ପଇସା ଉଠେଇ ଯାଉଛୁ, ମତେ କହିଲା ମୋର ଏମର୍ଜେନ୍ସି କାମ ଅଛି। ଯାରେ ପୁଅ ଯା, ମୁଁ ଉଠେଇକି ଆଇସାରିଲିଣି। ଯା। ମକଳା ଚାନ୍ଦରେ ତମେ ତ ଚନ୍ଦରେ କି ଗୁଣି କରିଛୁ ଦନ ହେଲି ମୁଁ ଅନ୍ଧରେ କି ଗୁଣି କରିଛୁ। ଓ ଖଇନି ଟିକେ ପକେଇଦବା। ସକାଳୁ କଣ ବିଲ ଆଡେ କଣ ହେଲାନି ପାଗ ଶାଗରା। ହଉ ତ ହେଇଛି ଏଇ ବର୍ଷ ଆଉ। ଖାଲି ହାତୀ ନ ଆଇଲେ ହେଲା ଆଉ, ଜମିବ ଆଉ। ଖାଲି ହାତୀ ନ ଆଇଲେ ହେଲା। ନାରେ ନାରେ ନା I go plus 2 first year ବାଲି ତମର ଦେଖି କରି। ଓ ସନ୍ଧ୍ୟା ଭାଇ କଣ ହେଲା କି ରେ? ପଇସା ଏଇଆଡେ ବିଲରେ କଣ ହେଲାଣି ତମେ ଜାଣିଛ? କଣ ହେଲା କି? କଣ ହେଲା କଣ ମ ମୁଁ କହିବିନି। ଆରେ ନାଚ ତ ମାଇକିନା ପଳେଇଲା କି? ନାଚ ନାଗୁଛି।
ଛି ତମେ ତ ଖାଲି ଛନ ଛନ ଆଉ ତମର ଗୋଟେ ଛଇ ତମର ଗୋଟେ ଛଇ ହଉ ଯାଉଛି। ହଁ ଯିବା ଯିବା ବିଲ ଆଡେ ଟିକେ ବୁଲିକିନା ଆଇବା। ତା ସେ କଣ କହୁଛି ଏମିତିରେ ତ ଶଳା ମରୁଡି ପଡିକିନା ଅଛି। ଏ ହାତୀ ପାତି ଆଇଥିଲେ ଯଦି କୁଦି କୁଦାକିନା କଣ ନଣ୍ଡା ନଣ୍ଡି କରିଦେବେ। ଯାଏ ବିଲ ଆଡେ ଭେରାଟେ ବୁଲିକିନା ଆସେ କଣ କହିଲା ସେ ଟୋକାଟା। ଶଳା ମୋ ଧାନ ଖାଇ ଏଠି ହଗୁଛି ନା ଏଇଟା ଏଇଠି କୋଉଟା ଅଛି। ଏଇଟା ନଗଦ ମାଲ ଫ୍ରେଶ ମାଲ ଯାଏ ଶଳାକୁ ଦେଖେ। ଶଳା, ତମେ କରିବ କଷ୍ଟ ତମେ କରିବ ନଷ୍ଟ। ଏଟା ଏଇ ରସିଆ ମାଇକିନା ଗାଈ ତ ଆଉ ତାର ତ ଆଉ। ଆରେ ତତେ କାହା ବିଲ ମିଳିଲାନି ଶଳା ଏତେ ବିଲ ପଡିଛି ତୁ କାହା ବିଲରେ ପଶିକିନା ଖାଇପାରିଲୁନୁ। ଶଳାଟି ମୋ ବିଲ ପଡିଥିଲା ତୁ ନଣ୍ଡା କରିଦେଲୁ ମୋର ଖାଇକିନା। ଆଜି ଶଳାକୁ ଏ ଠେଙ୍ଗେଣୀରେ ବାଡେଇକିନା ମୁଣ୍ଡ ଦିଖାଳ କରିଦେଲି। ରହ କୁଆଡେ ଯାଉଛୁ ବଡେ ବି ଶଳା କୁଆଡେ ବାଳ ଇଏ କାମ ପକେଇବରେ। ବାପା ଆମର ବିଲାତି ଶସ୍ୟ ଅଛି ଇଏ ପାରୁଟି ଆଣିଲନି ମୋଡେଇକି ଖାଇ ଦେଇଛନ୍ତି। ଆରେ ପୁଅ ତତେ ଏଇଟା ଟମାଟୋ ସକ୍ସ ଲାଗୁଛି। ଆରେ ବାପାର କଳା ଦର୍ଶୀ ଗାଈ କାମୁଡିକିନା ହାଣ୍ଡି କଣା କରି ଦେଇ ସାରିଲାନି। ତତେ ଏଇଟା ଟମାଟୋ ସକ୍ସ ଲାଗୁଛି। କଣ କହିଲୁ ପାରୁଟି ମଡେଇକିନା ଖାଇବୁ। ଆ ଦଉଛି ଆ ଚା ଘରକୁ ଚା। ବାପା ଗୋଟେ ପାଲେଜି ବିସ୍କୁଟ ଦିଅ 3 ଟଙ୍କା ଦିଅ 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 3 ଟଙ୍କା ପାଲେଜି ଗାଈ ଦିଅ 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 5 ଟଙ୍କା ଦିଅ ଦିଅ 3 ଟଙ୍କା ବିସ୍କୁଟ ଖାଇବି। ଆରେ ମକରା ତୁ 3 ଟଙ୍କା ମାଗୁଛୁ ପାଲେଜି ଖାଇବା ପାଇଁ। ଆରେ ଆଉ ସେ ଖୁସି ନାହିଁ ରେ। ଆମ ବିଲରେ କଳା ଦର୍ଶୀ ଗାଈ ପଶି ଯାଇକି ଆଉ କିଛି ରଖିନି ରେ ମକରା। ଆରେ ବାପାକୁ ତ କାମୁଡିକିନା ତାର ଛିଡେଇ ଦେଲା। ହେଲେ ବିଲରେ ବି ସବୁ ଧାନ ଫସଲରା ଛିଡେଇ ଦେଇଛି ରେ। ମୁଁ କୋଉଠୁ ଆଣିବି କିରେ 3 ଟଙ୍କା। ସହିପାରୁନି ରେ ମକରା ମୁଁ ଆଉ ଜମା ସହିପାରୁନି। ବାପା ଉଣେଇଲା ଯାଉଛି ମାଆକୁ ଡାକି ଯାଉଛି ଯାଉଛି ପିଲା ରଖିଦେ ଭାଇ ଯାଉଛି। ସୋନିଆ କେମିତି କଣ ହେଲୁଣି? ତୁ ବାପା ଶାନ୍ତିରେ ଟିକେ ରହ। ବିଲ ବାଡି ତ ଗଲା ତତେ ଭଗବାନ ରଖିବେ। କି ବାପା କି ଅବସ୍ଥା କି ତମର? ଆରେ ତମ ମାନଙ୍କୁ ଆମେ ଖରା ବର୍ଷାରେ ସହିକିନା ଶୀତ କାକରରେ ଏଇ ପେଟକୁ ଏଇ ଦାନା ମୁଠାଟେ ଦଉଛୁ ବୋଲି ତମେ ହୁତୁ ହୁତୁ ହେଇକିନା ଆଜି ଏଇ ଖାଇବାଟାକୁ ନଷ୍ଟ କରୁଛ। ତମ ମାନଙ୍କ ଯୋଗୁ ଶଳା ଆଜି ମୁଁ ଖାଇବାକୁ ମୁଠେ ପାଉନି ବେ। ଏଇ ତମେ ମାନଙ୍କ ଶଳା ଯେତେଟା ଅଛ
ଅକାଳ ପୁଷ୍ପାଣ୍ଡକ ସେଟା ତମ ମାନଙ୍କ ଯୋଗୁ ଆଜି ମୁଁ ନୁହେଁ ଆହୁରି ଶହ ଶହ ମୋ ଭଳିଆ ଚାଷୀ ଭାଇ ମାନେ ଖାଇବାକୁ ପାଉନାହାନ୍ତି। ଶଳା ହେ ପ୍ରଭୁ ତମକୁ କଣ ମୋ ଡାକ ଦୁଶୁନି? ମୋ ଦୁଃଖ ଟିକେ ଦୂର କର ପ୍ରଭୁ। ଓ ସାନିଆ ମଉସା ଏଠି କଣ ବଇଛ ତମ କାଳିଆ ଯୋଜନା ପଇସା ଆଇଲାଣି ପରା। କଣ କହିବୁ କାଳିଆ ପଇସା ଆଇଲା? ଆସ ଆସ। ଓ କାଳିଆ ପଇସା ତ ଆଇଲା। ଏଥର ଆପଣ ମାନଙ୍କର ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ବି ଭିଡିଓଟା ମୋର କୋଉ ଚାଷୀ ଭାଇ ମାନଙ୍କୁ ଖରାପ ଲାଗିଥିବ, ମନରେ କଷ୍ଟ ପହଞ୍ଚେଇଥିବ, ତାହେଲେ କ୍ଷମା କରିଦେବେ। ସାନିଆ ମଉସା ଚାଲ ହାଣ୍ଡିଆ ଆଇଛି ଟିକେ ପକେଇଦବା ଟିକେ ଟିକେ କାଳିଆ ପଇସା ତ ଆଇଲା। ଓ ଚାଲ 20 ମିଳିବ ଚାଲ।